ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ କଙ୍କଡ଼ା ତରକାରୀ ରାନ୍ଧିବି। ଆଳୁ ଆଳୁ ଆଉ କଖାରୁ ଦେଇକି କେମିତି ରାନ୍ଧୁଛି ଦେଖନ୍ତୁ। ବିନା ପିଆଜ ରସୁଣ ଦେଇକି, ଖାଲି ଗୋଟା ଲଙ୍କା ଆଉ ଫୁଟଣ ଦେଇକି ରାନ୍ଧିବି ଆଉ ଖଟା। କେମିତି ଲାଗିବ ଟେଷ୍ଟ, ଆପଣ ଥରେ ରାନ୍ଧିକି ଖାଆନ୍ତୁ, ଜାଣିବେ। ମୁଁ ସବୁ କଙ୍କଡ଼ାକୁ ଭାଜିଦେଲି। ଏପଟେ ବି ଭାତ ବସେଇ ଦେଇଛି, ଏପଟେ ଭାଜା ବି ହେଇଯାଇଛି, କଙ୍କଡ଼ା ଭାଜି ଦେଇଛି। ତାପରେ ଗୋଟା ଲଙ୍କା ପକାଇ ଦେଇଛି। ହାଲକା ଟିକେ ଭାଜି ଆସିଲା ପରେ ମୁଁ ଫୁଟଣ ଦେଇଦେଲି। ଫୁଟଣ ହାଲକା ପୋଡ଼ି ଯାଏ ନା, ସେଥିପାଇଁ ଫୁଟଣ ହାଲକା ଭାଜି ଆସିବା ସମୟରେ ମୁଁ କଖାରୁ ଆଳୁ ପକାଇଦେଲି। ପକାଇ ଦେଇକି ଟିକେ ହାଲକା ଲାଡ଼ି ଦେଲି। ଲାଡ଼ି ଦେଇ ସବୁ କଖାରୁ ଆଳୁ ପକାଇଦେଲି। ପକାଇ ଦେଇକି ମୁଁ ପକା ସରିନି, ହଳଦୀ ଲୁଣ ଦେଇଦେଲି। ତାପରେ ହଳଦୀ ପକାଇଦେଲି। ହଳଦୀ ପକାଇଦେଲି, ତାପରେ କଙ୍କଡ଼ା ପକାଇଦେଲି ବି। କଖାରୁ ଲାଡ଼ି ଦେଇ ସାରିକି ଆଳୁ କଙ୍କଡ଼ା ବି ମସଲା ଦେଇ, ମସଲା ବିନା ପିଆଜ ରସୁଣ ପଡ଼ିଛି। କେମିତି ଏମିତି ରାନ୍ଧନ୍ତୁ, କେମିତି ଲାଗିବ ଥରେ ଖାଇକି କମେଣ୍ଟରେ କହିବେ। ତାପରେ ପାଣି ଦେଇଦେଲି ହାଲକା ହାଲକା ଟିକେ। କଖାରୁ ଆଳୁ ସିଝି ଯାଇଲେ, ନହେଲେ ଖଟା ପାଣି ପଡ଼ିଲେ ଟାଣ ରହିଯିବ କଖାରୁ ମଖାରୁ। ହାଲକା ସିଝାଇଲା ପରେ ମୁଁ ଖଟା ପାଣି ଦେଇଦେଲି। ଦେଇ ଦେଇକି ଯେତେ ଫୁଟିବ ପାଣି ଆଉ ଖଟା ପାଣିଟା ଯେତେ ଫୁଟିବ, ସେତେ ବାସ୍ନା ହେବ। ତ ଆପଣ ବି ରାନ୍ଧିକି ଦେଖନ୍ତୁ, ଜାଣିପାରିବେ। ଦେଖ, ହାଲକା ହାଲକା ଫୁଟି ଆସିଲାଣି ତରକାରୀ। ତାପରେ ବି ମୁଁ ଖଟା ପାଣି ଆଉ ଥରେ ଢାଳି